ଶ୍ରୀକ୍ଷେତ୍ର ପୁରୀ ପରି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀ ମହାପ୍ରଭୁଙ୍କର ମଧ୍ୟ ରହିଛି ଅନନ୍ୟ ପରମ୍ପରା। ଏବେର ମୟୂରଭଞ୍ଜ ଜିଲ୍ଲା ତଥା ଅତୀତର ମୟୂରଭଞ୍ଜ ରାଜ୍ୟ ଥିଲା ଏକ ସ୍ୱତନ୍ତ୍ର ଭୂଖଣ୍ଡ। ଭଞ୍ଜବଂଶର ଶାସନ କାଳରେ ଏଠାକାର କଳା ସଂସ୍କୃତି ପରମ୍ପରା ମଧ୍ୟ ଥିଲା ବେଶ ନିଆରା। ଓଡ଼ିଆ ସଂସ୍କୃତିରେ ବାର ମାସରେ ତେର ପର୍ବ ଭଳି ଏଠାରେ ମଧ୍ୟ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣି। ଅତୀତରେ ମୟୂରଭଞ୍ଜ ଏକ ଶ୍ରେଷ୍ଠ ଗଡ଼ଜାତ ରାଜ୍ୟ ଭାବରେ ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଥିଲା। ଏଠାକାର ଭଞ୍ଜବଂଶୀୟ ରାଜାମାନେ ଭକ୍ତିପୂତ ଭାବେ ରାଜ୍ୟ ଶାସନ କରି ପ୍ରଜାନୁରଞ୍ଜକ ରାଜା ଭାବରେ ଖ୍ୟାତି ଅର୍ଜନ କରିପାରିଥିଲେ। ପ୍ରଥମେ ମୟୂରଭଞ୍ଜ ରାଜ୍ୟର ରାଜଧାନୀ ଖିଚିଙ୍ଗଠାରେ, ପରେ ହରିପୁର ଓ ଶେଷରେ ଆଜିର ବାରିପଦା ସହର ପାଲଟିଥିଲା ମୟୂରଭଞ୍ଜର ରାଜଧାନୀ। ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ମହାରାଜା ବୈଦ୍ୟନାଥ ଭଞ୍ଜଦେବ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରତି ଆକୃଷ୍ଟ ଓ ଭକ୍ତି ଗଦଗଦ ହୋଇ ବାରିପଦଠାରେ 1575 ମସିହାରେ ମନ୍ଦିର ପ୍ରତିଷ୍ଠା କରି ପ୍ରଭୁଙ୍କୁ ସ୍ଥାପନ କରି ରଥଯାତ୍ରା ଆରମ୍ଭ କରିଥିଲେ। ତତ୍କାଳୀନ ମୟୂରଭଞ୍ଜ ରାଜ୍ୟର ମହାରାଜା ବୈଦ୍ୟନାଥ ଭଞ୍ଜଦେବ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରତି ଆକୃଷ୍ଟ ହୋଇ ଓ ଭକ୍ତିରେ ଗଦଗଦ ହୋଇ ବାରିପଦାଠାରେ 1575 ମସିହାରେ ମନ୍ଦିର ପ୍ରତିଷ୍ଠା କରି ପ୍ରଭୁଙ୍କୁ ସ୍ଥାପନ କରି ରଥଯାତ୍ରା ଆରମ୍ଭ କରିଥିଲେ। ଆଉ ସେବେଠାରୁ ଅନବରତ ଓ ନିରବଚ୍ଛିନ୍ନ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ନିଷ୍ଠାର ସହ ପ୍ରଚଳିତ ହୋଇଆସୁଅଛି। ସେଠିକାର ପହଣ୍ଡି ଠାରୁ ରଥ ଟଣା ଯିବା ପର୍ଯ୍ୟନ୍ତ କେବଳ କିଶୋର କିଶୋରୀ ବା ଛୋଟ ଛୋଟ ପିଲାମାନେ ସେ ରଥକୁ ଟାଣନ୍ତି। କାହିଁକି ନା ତାଙ୍କର ସେଇ ଯେଉଁ ଛୋଟ ପିଲାର ପ୍ରତିମୂର୍ତ୍ତିଟା, ଯେଉଁ ରାଣୀଙ୍କର ହୃଦୟ ଭିତରେ ଯେଉଁ ଛୋଟିଆ ପିଲା ରୂପଟା ଆସିଥିଲା, ସେଇ ପିଲା ରୂପ ଅନୁଯାୟୀ ସିଏ ସେଟାକୁ କରିଚାଲିଲେ ଯେ କିଶୋରୀ କିଶୋରୀମାନେ, ଏଇ ବାଳକ ବାଳିକାମାନେ ଏମାନେ ସବୁ ସେ ରଥକୁ ଟାଣନ୍ତି। ଏବଂ ଏହାର ରଥର ମଧ୍ୟ ସେହିଭଳି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥ ଯେଉଁଦିନ ଆମର ଟଣାଯାଏ ଏଠି ହରିବଳଦେବ ଯେଉଁ ଇଏରେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେହିଦିନ ତାଙ୍କର ରଥ ମଧ୍ୟ ଟଣାଯାଇଥାଏ। ଏବଂ ପରଦିନ ଯେତେବେଳେ ବାହୁଡ଼ା ଫେରନ୍ତି, ବାହୁଡ଼ା ବି ଜଗନ୍ନାଥଙ୍କ ଶ୍ରୀଜଗନ୍ନାଥଙ୍କ ରଥ ଯେଉଁଦିନ ଫେରେ ସେହିଦିନ ଏ ରଥକୁ ବାଳକ ବାଳିକାମାନେ ଟାଣନ୍ତି। ଆଉ ନଚେତ ପୂଜାପାଠ ଅନ୍ୟାନ୍ୟ ଏଥିରେ କୌଣସି ପାର୍ଥକ୍ୟ ନାହିଁ। ସେହିପରି ବାରିପଦା ସହରର ମଧ୍ୟସ୍ଥଳୀ ବୁଲାଉଥିବା ଲାଲ ବଜାରଠାରେ ରହିଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ନିର୍ମାଣ ପଛରେ ମଧ୍ୟ ରହିଛି ଅନେକ କିମ୍ବଦନ୍ତୀ। ମହାରାଜା ଜଗନ୍ନାଥ ଭଞ୍ଜଦେବଙ୍କର ମୃତ୍ୟୁ ପରେ ତାଙ୍କର ବଡ଼ ପୁଅ ଶ୍ରୀନାଥ ଭଞ୍ଜଦେବ ରାଜସିଂହାସନରେ ବସିଲେ। ଭଞ୍ଜ ରାଜବଂଶ ପ୍ରଜାନୁରଞ୍ଜକ ଥିବାରୁ ଶ୍ରୀନାଥ ଭଞ୍ଜଙ୍କୁ ରାଜା ରୂପେ ପାଇ ଗଡ଼ଜାତ ଶାସିତ ରାଜ୍ୟର ଆଦିବାସୀ ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳନ କଲେ। ଦୀର୍ଘ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ପୁତ୍ରକନ୍ୟା ନଥିବାରୁ ସେ ସବୁବେଳେ ବ୍ୟଥିତ ଥିଲେ। ମହାରାଣୀ ମଧ୍ୟ ରାଜନଗରରେ ସଦାସର୍ବଦା ବିଷର୍ଣ୍ଣ ମନରେ କାଳାତିପାତ କରୁଥିଲେ। ପୁତ୍ରକନ୍ୟା ମୋହରେ ସେ ଏତେ ଦୁଃଖିତ ହୋଇପଡ଼ିଥିଲେ ଯେ ତାଙ୍କ ହୃଦୟର କଥାକୁ ନିଜେ ମହାରାଜ ମଧ୍ୟ ଉପଲବ୍ଧି କରୁଥିଲେ। ନିଜେ ଭାଙ୍ଗି ପଡ଼ୁଥିଲେ ମଧ୍ୟ ପ୍ରତିକାରର କୌଣସି ରାସ୍ତା ନଥିବାରୁ ମହାରାଣୀଙ୍କୁ ସାନ୍ତ୍ୱନା ମଧ୍ୟ ଦେଇପାରୁନଥିଲେ। ଥରେ ମହାରାଣୀ ଶୋଇଥିବା ବେଳେ ରାତ୍ରିର ଶେଷ ପ୍ରହରରେ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନଟି ହେଲା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ଶିଶୁ ସୁଲଭ ମୂର୍ତ୍ତିକୁ ସେ ପୂଜା କରୁଛନ୍ତି। ଏହା ଏକ ଦୈବ ବାକ୍ୟ ମନେ କରି ତାଙ୍କ ମନ ଦରଦରେ ଭରିଗଲା। ଏକଥା ଏକାନ୍ତରେ ମହାରାଜାଙ୍କୁ ଜଣାଇଲେ ଏବଂ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସାନ ଆକୃତିର ମୂର୍ତ୍ତି ନିର୍ମାଣ କରିବା ପାଇଁ ମହାରାଜାଙ୍କୁ ନିବେଦନ କରିଥିଲେ। ରାଣୀଙ୍କର ଏପରି ଜିଦ୍ ଦେଖି ଅବଶେଷରେ ତିନି ମୂର୍ତ୍ତିଙ୍କର ବାଳସୁଲଭ ରୂପ ଗଠନ କରିବା ପାଇଁ ରାଜା ସ୍ୱୀକାରୋକ୍ତି ପ୍ରଦାନ କଲେ। ରାଜସଭାରେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କୁଳଗୁରୁ ଜ୍ୟୋତିର୍ବିଦ ଓ ତାଙ୍କ ପରାମର୍ଶଦାତାଙ୍କ ସହିତ ଆଲୋଚନା କରି ମହାପ୍ରଭୁଙ୍କର ମୂର୍ତ୍ତି ଗଠନ କରିବା ପାଇଁ ଯେଉଁ ଶାସ୍ତ୍ରୀୟ ପଦ୍ଧତି ଅବଲମ୍ବନ କରାଯାଏ ସେହି ପଦ୍ଧତିରେ ଶିଳ୍ପୀ ବା ବିଶ୍ୱକର୍ମାଙ୍କୁ ଡକାଇ ଛୋଟ ଛୋଟ ଦାରୁବ୍ରହ୍ମ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। କୁହାଯାଏ 1868 ମସିହାରେ ସାନ ଜଗନ୍ନାଥ ମନ୍ଦିର ନିର୍ମାଣ କାମ ଶେଷ ହୋଇଥିଲା। ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଓ ସୁଦର୍ଶନଙ୍କର ମୂର୍ତ୍ତି ଗଠନ କଲେ ଓ ଜାଗଯଜ୍ଞ ଆଦି ଆୟୋଜନ କରି ଶୁଭ ଦିବସରେ ଏକ ମନ୍ଦିର ନିର୍ମାଣ କଲେ। ଦେବ ପ୍ରତିଷ୍ଠା ନିୟମ ଅନୁଯାୟୀ ତିନି ଠାକୁରଙ୍କୁ ପ୍ରତିଷ୍ଠା କଲେ। ଛୋଟ ଛୋଟ ପ୍ରତିମୂର୍ତ୍ତିଙ୍କ ନିମନ୍ତେ ମନ୍ଦିର ଓ ନାଟ ମନ୍ଦିର ଇତ୍ୟାଦି ସେହି ଆକାରରେ ଗଠନ କଲେ। ମାଦଳା ପାଞ୍ଜିର ନିୟମ ଅନୁସାରେ ନିତ୍ୟାନି ପୂଜା, ପର୍ବପର୍ବାଣି, ଯାନିଯାତ୍ରା ପ୍ରଭୃତି ପାଇଁ ଜମିଜମା ଖଞ୍ଜା କରାଇଦେଲେ। ସମସ୍ତ ପ୍ରକାର ପୂଜକ ସେବାୟତମାନଙ୍କର
ଜାଗିରି ଜମି ବ୍ୟବସ୍ଥା ମଧ୍ୟ କରିଦେଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଠି ସାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବଡ଼ ଜଗନ୍ନାଥ ବା ହରିବଳଦେବଜୀଙ୍କର ଯେତେବେଳେ ରଥଯାତ୍ରା ହୁଏ ସେଦିନ ସାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣା ଯାଏ ନାହିଁ ଏବଂ ତିନି ସାରା ରଥ ଯେଉଁଦିନ ପ୍ରଥମ ଦିନ ଯେତେବେଳେ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ଦେବୀ ଆସିକି ଥାନା ପାଖରେ ରୁହନ୍ତି ସେଦିନ ଆମର ବାରିପଦାରେ ଶ୍ରୀ ବଳଦେବଜୀଙ୍କର ରଥଯାତ୍ରାକୁ ସାମୟିକ ଭାବରେ ତାକୁ ବନ୍ଦ କରାଯାଏ ଏବଂ ତାର ଦିନ ବାଣ୍ଠିଆ ଜଗନ୍ନାଥଙ୍କର ରଥ ଟଣାଯାଏ ଏବଂ ଏଠାରେ କହି ରଖୁଛି ବାଣ୍ଠିଆ ଜଗନ୍ନାଥଙ୍କର ଯେଉଁ ରଥ ଥିଲା ତାହାର ମଧ୍ୟ ନବକଳେବର ହୋଇଛି। ସେ ରଥଟି ସମ୍ପୂର୍ଣ୍ଣ ଭାବରେ ଚାଳ ଆଚ୍ଛାଦିତ ହୋଇକି ସେ ରଥ ତିଆରି ହେଉଥିଲା ଏବଂ ବର୍ତ୍ତମାନର ଯେଉଁ ଚକଗୁଡ଼ିକ ହୋଇଛି ସେ ଚକଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାଠର ଚକ ଥିଲା, ଛୋଟ ଛୋଟ ଚକ ଥିଲା, ଉପରେ କୁଟାର ଛାଉଣି ଦିଆଯାଉଥିଲା ବା ପାଳର ଛାଉଣି ଦିଆଯାଉଥିଲା ଏବଂ ସେଇଥିରେ ହିଁ ଛୋଟ ରଥଟିଏ କରିକି ଏଠି ରଥଯାତ୍ରା ହେଉଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସାନ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ବା ତାଙ୍କ ମନ୍ଦିର ପଛପଟରେ ଥିଲା ଚାପଲ ପୋଖରୀ ଯେଉଁଠିକି ଚାପ ଖେଳିବା ପାଇଁ ସେ ହରିବଳଦେବଜୀ ବି ଆସୁଥିଲେ ଏବଂ ବାଣ୍ଠିଆ ମଧ୍ୟ ସେଠାରେ ଯାଇକି ଚାପ ହେଉଥିଲା। ଶ୍ରୀ ଶ୍ରୀ ହରିବଳଦେବଜୀଙ୍କର ଯେଉଁପରି ବାର ମାସରେ ତେର ପର୍ବ ଲାଗି ରହିଥାଏ ସେହିପରି ଶ୍ରୀ ଶ୍ରୀ ସାନ ଜଗନ୍ନାଥ ମନ୍ଦିରରେ ମଧ୍ୟ ବାର ମାସରେ ତେର ପର୍ବ ରହିଛି। ମହାରାଣୀ ସ୍ନାନ ଶୌଚାଦି ପରେ ବଡ଼ପଣ୍ଡାଙ୍କ ସହ ପୂଜାରେ ବସିଯାଆନ୍ତି। ଏକ ଲୟରେ ନିଜର ସନ୍ତାନ ସନ୍ତତି ନଥିବାରୁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କେବେ ହେଲେ ପ୍ରାର୍ଥନା କରିବା ପରିବର୍ତ୍ତେ ଠାକୁର ସାନ ଜଗନ୍ନାଥ ପ୍ରଭୁ ବଳରାମ ମାତ୍ରା ସୁଭଦ୍ରାଙ୍କୁ ନିଜ ପୁତ୍ର କନ୍ୟା ଭାବରେ ସ୍ନେହ ସୁହାଗ ଓ ଭକ୍ତି ଅଜାଡ଼ି ଦିଅନ୍ତି। କାଳକ୍ରମେ ପ୍ରଭୁ ସାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କର ସୁଅ ଛୁଟିଲା। ଭକ୍ତମାନଙ୍କର କଥିତ ଭାଷାରେ ସମସ୍ତେ ସାନ ଜଗନ୍ନାଥଙ୍କୁ ବାଣ୍ଠିଆ ଜଗନ୍ନାଥ କହିବା ଦ୍ୱାରା କ୍ରମେ ତାହା ବାଣ୍ଠିଆ ଜଗନ୍ନାଥ ନାମରେ ନାମିତ ହୋଇଗଲା। ସମସ୍ତ ପ୍ରାର୍ଥନା କ୍ରମେ ସେହିଦିନଠାରୁ ପ୍ରଭୁଙ୍କର ନବଦିନ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଭିନ୍ନ ରୂପରେ ତିଆରି ହେଲା ରଥ। ମହାପ୍ରଭୁଙ୍କ ପର୍ବ ରହିଛି, ଚନ୍ଦନ ଯାତ୍ରା ରହିଛି, ପ୍ରଥମା ଅଷ୍ଟମୀ ରହିଛି, ତାପରେ ଆପଣଙ୍କର ଦୋଳ ପୂର୍ଣ୍ଣିମା ରହିଛି, ତାପରେ ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଇଏ ସବୁ ସମସ୍ତ ପର୍ବ ଯାହାକି ଆପଣଙ୍କର ହରିବଳଦେବ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପର୍ବ ସାନ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ସେଇଭଳିଆ ପର୍ବ ସବୁ ରହିଛି। ବାଣ୍ଠିଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଏହି ମନ୍ଦିରର ପ୍ରତିଷ୍ଠାତା ମହାରାଜା ଶ୍ରୀନାଥ ଭଞ୍ଜଦେଓ ମନ୍ଦିର ପରିଚାଳନା ନିମନ୍ତେ ଓ ଜାଗିରି ବାବଦ 3000 ଏକରରୁ ଉର୍ଦ୍ଧ୍ୱ ଜମି ପରବର୍ତ୍ତୀ ସମୟରେ ଦାନ କରିଥିବା ଜଣାଯାଏ। ରାଜା ରାଜୁଡ଼ା ଅମଳରୁ ଯେଉଁ ମଠ ମନ୍ଦିରଗୁଡ଼ିକୁ ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେଲା ସେହି ସମୟରେ ହରିବଳଦେବଜୀ ମନ୍ଦିରର ସମସ୍ତ ସମ୍ପତ୍ତି ଓ ପରିଚାଳନା ହସ୍ତାନ୍ତର ହେବାବେଳେ ସାନ ଜଗନ୍ନାଥ ବା ଏହି ବାଣ୍ଠିଆ ଜଗନ୍ନାଥ ମନ୍ଦିର ଓ ତା'ର ସମସ୍ତ ଉତ୍ସବ ଆଦି ଦେବୋତ୍ତର ବିଭାଗ ନିଜ ତତ୍ତ୍ୱାବଧାନକୁ ନେଇଛି। ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କର ରଥ ଚକ ହେଲା 8, ଉଚ୍ଚତା 21 ଫୁଟ। ମାତ୍ର ଗୋଟାଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ମନ୍ଦିରକୁ ଯାଇଥାନ୍ତି। ଶ୍ରୀ ଶ୍ରୀ ହରିବଳଦେବଜୀଙ୍କର ପହଣ୍ଡି ବିଜେ ଯେଉଁଦିନ ବାରିପଦାଠାରେ ଅନୁଷ୍ଠିତ ହୁଏ ଠିକ୍ ସେହିଦିନ ହିଁ ସାନ ଜଗନ୍ନାଥ ବା ଏହି ବାଣ୍ଠିଆ ଜଗନ୍ନାଥଙ୍କର ମନ୍ଦିରର ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ହୋଇଥାଏ। ହରିବଳଦେବଜୀଙ୍କର 2 ଦିନ ରଥ ଟଣା ହୋଇଥାଏ, ସାନ ଜଗନ୍ନାଥଙ୍କ ରଥ ମାତ୍ର 1 ଦିନ ଟଣା ହୋଇଥାଏ। ଆଜକୁ 10 ବର୍ଷ ହବ ସାନ ଜଗନ୍ନାଥ ମନ୍ଦିରକୁ ଆସୁଛି ଏବଂ ଆସିଲା ଫଳରେ ମୋର ମନ ଅଶେଷ ଆନନ୍ଦରେ ଉଲ୍ଲସିତ ହୁଏ ଏବଂ ଏଠାରେ ମୁଁ ଜାଣିଛି ଯେ ପ୍ରଭୁଙ୍କୁ ଦର୍ଶନ କଲେ ଯାହା ମାନସିକ ଥାଏ ତାହା ପରିପୂର୍ଣ୍ଣ ହୁଏ ଏବଂ ଏଠାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ ଏବଂ ପ୍ରତି ରଥଯାତ୍ରାରେ ପ୍ରଭୁଙ୍କର ରଥରେ ମୁଁ ମଧ୍ୟ ସେଠି ସହଯୋଗ କରେ, ସହଯୋଗ କରି ମଧ୍ୟ ମୁଁ ମଧ୍ୟ ସେଥିରେ ଆତ୍ମସନ୍ତୋଷ ଲାଭ କରେ ଏବଂ ମୋର ପରିବାର ମଧ୍ୟ ଏଥିସହିତ ଜଡ଼ିତ ଅଛନ୍ତି। ବାହୁଡ଼ା ସମୟରେ ଯେଉଁଦିନ ନନ୍ଦିଘୋଷ ରଥ ଟଣାଯାଏ ସେହିଦିନ ଏହି ସାନ ଜଗନ୍ନାଥଙ୍କ ରଥ ଟଣାଯାଇଥାଏ। ବିଶେଷ କରି ଏହି ସାନ ଜଗନ୍ନାଥଙ୍କର ରଥ ଟଣାର ଏକ ଭିନ୍ନ ନୀତି ନିର୍ଦ୍ଧାରଣ କରାଯାଇଛି। ଏହି ନୀତି ହେଲା ଅଳ୍ପ ବୟସର ଶିଶୁଠାରୁ 14 ବର୍ଷ ବୟସର କିଶୋର କିଶୋରୀମାନେ ହିଁ ଏହି ରଥକୁ ଟାଣିଥାନ୍ତି। ସେହିଦିନଠାରୁ ଏଠାରେ ଶ୍ରୀ ଶ୍ରୀ ହରିବଳଦେବଜୀ ମହାପ୍ରଭୁଙ୍କ ମନ୍ଦିର ଭଳି ନୀତିକାନ୍ତି ହୋଇଆସୁଛି।
ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।